ଗୁପ୍ଚୁପ୍ କାହାକୁ ବା ପସନ୍ଦ ନୁହେଁ କହିଲ? ଆଉ ଯେତେବେଳେ ଗୁପ୍ଚୁପ୍ କଥା ଆସେ, ପାଟିରୁ ଆପେ ଆପେ ପାଣି ବାହାରି ଆସେ। ବିଶେଷ କରି ଯଦି ଦେଖିବେ, ଆମ ଭାରତୀୟଙ୍କର ସବୁଠାରୁ ପ୍ରିୟ ଷ୍ଟ୍ରିଟ୍ ଫୁଡ୍ ହେଉଛି ଗୁପ୍ଚୁପ୍। ବାହାଘର ହଉ କି ବାର୍ଥଡେ ପାର୍ଟି, ସବୁଠି ଜମେ ଗୁପ୍ଚୁପ୍ର ଆସର। ଆଉ ଗୁପ୍ଚୁପ୍ କାଉଣ୍ଟରରେ ଲାଗିଥାଏ ଝିଅଙ୍କର ଜବରଦସ୍ତ ଭିଡ଼। ଝିଅଙ୍କୁ ସବୁ କଥାରେ ବାରଣ କରିହେବ, ହେଲେ ଗୁପ୍ଚୁପ୍ ଖାଇବାକୁ ନା ବାବା ନା, ଏହାକୁ ପ୍ରତିରୋଧ କରିବା ଭାରି କଷ୍ଟକର। ପ୍ରାୟତଃ ଆପଣ ସମସ୍ତେ ଗୁପ୍ଚୁପ୍କୁ ଖାଉଥିବା ଦେଖିଥିବେ, ହେଲେ କେବେ ଦେଖିଛନ୍ତି ଗୁପ୍ଚୁପ୍କୁ ନିଜ ମୁଣ୍ଡରେ କ୍ରାଉନ୍ କରି ପିନ୍ଧିବାର କିମ୍ବା ବେକରେ ମାଳ କରି ପିନ୍ଧିବାର? ଦେଖିନାହାନ୍ତି ନା? ଏଇ ଦେଖନ୍ତୁ, ଜଣେ ବ୍ରାଇଡ୍ କେମିତି ତାଙ୍କ ମୁଣ୍ଡରେ ଗୁପ୍ଚୁପ୍ର ଖୋଳକୁ କ୍ରାଉନ୍ ଭାବରେ ପିନ୍ଧିଛନ୍ତି। ଖାଲି ସେତିକି ନୁହେଁ, ବେକରେ ମାଳ କରି ବି ପିନ୍ଧିଛନ୍ତି। ଆପଣ ସମସ୍ତେ ବାହାଘରରେ ବ୍ରାଇଡ୍ ବା କନ୍ୟାମାନଙ୍କୁ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଅଳଙ୍କାର ପିନ୍ଧିଥିବାର ଦେଖିଥିବେ, କିନ୍ତୁ ଏଠାରେ କିଛି ଓଲଟା। ମୁଣ୍ଡ ଉପରେ ଗୁପ୍ଚୁପ୍, ବେକରେ ଗୁପ୍ଚୁପ୍, ଆଉ ସାମ୍ନାରେ ଥାଳି ଭିତରେ ବି ରଖାଯାଇଛି ଗୁପ୍ଚୁପ୍। ଆଉ ନିଜର ବିବାହ ବେଳେ ଏତେ ମାତ୍ରାର ଗୁପ୍ଚୁପ୍କୁ ଆଖି ଆଗରେ ଦେଖି ବ୍ରାଇଡ୍ ବି ଭାରି ଖୁସି ଲାଗୁଛି। ଭିଡିଓରେ ଥିବା ବ୍ରାଇଡ୍ ଜଣକ ଭାରି ଗୁପ୍ଚୁପ୍ ପ୍ରେମୀ ବୋଧେ। ତେବେ ସେ ଯାହା ବି ହେଉନା କାହିଁକି, ଏମିତି ବାହାଘର ଆପଣ ହୁଏତ କେବେ ବି ଦେଖିନଥିବେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଭିଡିଓଟି ଦକ୍ଷିଣ ଭାରତୀୟ କନ୍ୟାଙ୍କର, ଯିଏକି ଅଳଙ୍କାର ଏବଂ ବିବାହ ପୋଷାକ ସହିତ ଗୁପ୍ଚୁପ୍ ଦ୍ୱାରା ଘେରି ରହିଥିବାର ନଜର ଆସିଛନ୍ତି। ଆଉ କନ୍ୟା ଜଣକ ସେଠାରେ ବସିଥିବା ବେଳେ ତାଙ୍କ ଘରର ଜଣେ ସଦସ୍ୟ ଆସି ତାଙ୍କ ମୁଣ୍ଡ ଉପରେ ଗୁପ୍ଚୁପ୍ରେ ପ୍ରସ୍ତୁତ କରାଯାଇଥିବା ଏହି ମୁକୁଟଟିକୁ ପିନ୍ଧାଇଥିଲେ। ମୁକୁଟ ପିନ୍ଧିବା ପରେ ଅକ୍ଷରା ନାମକ ଏହି କନ୍ୟା ଜଣକ ଖୁସିରେ ହସିବାକୁ ଲାଗିଲେ। ତେବେ ଏହି ଭିଡିଓଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଥିବା ବେଳେ ଜଣେ ବ୍ୟକ୍ତି ଏବେ ପ୍ରଶ୍ନ କରିଛନ୍ତି ଯେ ଝିଅମାନେ ଗୁପ୍ଚୁପ୍କୁ କାହିଁକି ଏତେ ପସନ୍ଦ କରନ୍ତି। ଆଉ ଜଣେ ମନ୍ତବ୍ୟ ଦେଇଛନ୍ତି ଯେ ଗୁପ୍ଚୁପ୍ ଷ୍ଟାଇଲ୍ ବିବାହର ଏହି ଧାରା ଆଜିକାଲି ବହୁତ ଚର୍ଚ୍ଚିତ। କେବଳ ଏତିକି ନୁହେଁ, ଅନେକ ଦର୍ଶକ ମଧ୍ୟ ସେମାନଙ୍କ ବନ୍ଧୁକୁ ଏ ଭିଡିଓରେ ଟ୍ୟାଗ୍ କରିବା ସହିତ କହିଛନ୍ତି ଯେ ସେମାନେ ମଧ୍ୟ ନିଜ ବିବାହରେ ଏହିଭଳି କିଛି ଯୋଜନା କରିବେ। ଆଉ କିଛି ଦର୍ଶକ ଉଭୟ କନ୍ୟା ଏବଂ ବରକୁ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।